କାଳ ବୈଶାଖୀ ପ୍ରଚଣ୍ଡ ଖରାରୁ ଆଶ୍ୱସ୍ତି। କେତେବେଳେ ବିଞ୍ଚି ଦେଉଛି ଶୀତଳ ଦଲକାଇ ପବନ ତ କେତେବେଳେ ଛିଞ୍ଚି ଦେଉଛି ବୁନ୍ଦା ବୁନ୍ଦା ବର୍ଷା ପାଣି। ଅତିଷ୍ଠ ପ୍ରାଣୀ ଜଗତକୁ ଦେଇଯାଉଛି ସାନ୍ତ୍ୱନା ଯେ ମୁଁ ପୁଣି ଫେରିବି, ଧୈର୍ଯ୍ୟର ସହିତ ମୋତେ ଅପେକ୍ଷା କରିଥାଉ। ସତରେ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୋଇଥାଏ। ଏଇ ଯେମିତି ମୋ ଆମ୍ବ ଖଟା, ବର୍ଷକ ଯାକ ମୁଁ ଚାହିଁ ରହିଥାଏ ଆମ୍ବର ବିଭିନ୍ନ ସ୍ୱାଦ ଚାଖିବା ପାଇଁ। ସେଥିମଧ୍ୟରୁ କଞ୍ଚା ଆମ୍ବ ଖଟା ମୋର ଭାରି ପ୍ରିୟ। 5 ଦିନ ପାଇଁ ମୁଁ ଏକା ସାଙ୍ଗରେ ପ୍ରସ୍ତୁତ କରେ ଆମ୍ବ ଖଟା, କାରଣ ସବୁଦିନ କରିବା ସମ୍ଭବ ହୁଏ ନା। ଫ୍ରିଜରେ ଷ୍ଟୋର କରି ସବୁଦିନ ଖାଇବାରେ ମୁଁ ଆନନ୍ଦ ନିଏ। କେଉଁମାନେ ମୋ ଭଳି ଏକା ସାଙ୍ଗରେ ଆମ୍ବ ଖଟା ପ୍ରସ୍ତୁତ କରି 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତି, ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣେଇବି। ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ ମୁଁ ସବୁବେଳେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।